ଜୟ ଜଗନ୍ନାଥ। ବିଜେଡି ନିର୍ବାଚନୀ ଇସ୍ତାହାରରେ ମିଛ ପ୍ରତିଶ୍ରୁତିର ପାହାଡ଼। ବିଜେଡିର ଭୋଟ ବ୍ୟାଙ୍କ ରାଜନୀତି ବନାମ ଓଡ଼ିଶା ବିକାଶର ରୋଡ୍ମ୍ୟାପ୍। କୁଆଡ଼େ ଗଲା ବିଜେଡିର 2014-2019 ପ୍ରତିଶ୍ରୁତି? ବାଚନୀ ଇସ୍ତାହାରକୁ ନେଇ ମହାମୁହିଁ ବିଜେପି ଓ ବିଜେଡି। ଆବାସ, ଶୀତଳ ଭଣ୍ଡାର, ପାଣି, ପକ୍କା ଘର ଧୋକା। ବିଜେଡିର ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ପାଇଁ କେବଳ ପ୍ରତାରଣା। ବିଜେଡି ନିର୍ବାଚନୀ ଇସ୍ତାହାରରେ ମିଛ ପ୍ରତିଶ୍ରୁତିର ଲମ୍ବା ତାଲିକା। 2014-2019 ଇସ୍ତାହାରରେ ପ୍ରତିଶ୍ରୁତି ଦୋହରାଇ ରାଜ୍ୟବାସୀଙ୍କୁ ଧୋକା ଦେଇଛି ବିଜେଡି। ଲୋକଙ୍କ ସରକାର ବୋଲି ପ୍ରଚାର ଜୋରଦାର, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ନଜର ପକାନ୍ତୁ ବିଜେଡିର 2014 ଏବଂ 2019 ମାନିଫେଷ୍ଟୋ ଉପରେ। ପ୍ରତାରଣ ନମ୍ବର 1, ଶୁଦ୍ଧ ପାନୀୟ ଜଳ ଯୋଗାଣ। ଉଭୟ 2014 ଓ 2019 ଓଡ଼ିଶାବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ପ୍ରତିଶ୍ରୁତି ଦେଇଥିଲା ବିଜେଡି ସରକାର। ଏବେ ବି ରାଜ୍ୟର ପ୍ରାୟ 24 ଲକ୍ଷ ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ଫେଲ୍ ମାରିଛି ବସୁଧା ଯୋଜନା। 2024 ସୁଦ୍ଧା ସବୁ ଘରକୁ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏଁ ଅନେକ ଗାଁକୁ ପାଇପ୍ ପଡ଼ିନି। ଉପାନ୍ତର ଉପକୂଳ ରାଜ୍ୟର ସବୁଠି ବଢ଼ିଛି ଜଳ କଷ୍ଟ। ପ୍ରତାରଣ ନମ୍ବର 2, ଶୀତଳ ଭଣ୍ଡାର। 314 ବ୍ଲକରେ ଶୀତଳ ଭଣ୍ଡାର ଓ ସବୁ ପଞ୍ଚାୟତରେ ୱେୟାର ହାଉସ୍ର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ହେଲେ ଏବେ କାମ କରୁଛି ମାତ୍ର 36ଟି ଶୀତଳ ଭଣ୍ଡାର। ପ୍ରତାରଣ ନମ୍ବର 3, ମୁଣ୍ଡ ଉପରେ ପକ୍କା ଘର। 2014 ଇସ୍ତାହାରରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ହେଲେ 2024 ଯାଏଁ ପ୍ରତିଶ୍ରୁତି ପୂରଣରେ ବିଫଳ ହୋଇଛି ଦଳ। ପ୍ରତାରଣ ନମ୍ବର 4, ଶିଳ୍ପ ଓ ଶିଳ୍ପାୟନ। 2014 ପ୍ରତି ଜିଲ୍ଲାରେ ଶିଳ୍ପର ବିକାଶର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ହେଲେ ଶିଳ୍ପ ମାଧ୍ୟମରେ ନିଯୁକ୍ତି ସୁଯୋଗରେ ବିଫଳ ସରକାର। ମେକ୍ ଇନ୍ ଓଡ଼ିଶାରେ 787 ଶିଳ୍ପ ସଂସ୍ଥା ସହ ଚୁକ୍ତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 227 ପ୍ରକଳ୍ପର କାମ ଆରମ୍ଭ ହୋଇଛି। ପ୍ରତାରଣ ନମ୍ବର 5, ଜମିକୁ ଜଳସେଚନ। ଜଳସେଚନକୁ ନେଇ ବିକାଶର ଗୋଲାପୀ ଛବି ଦେଖାଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଆସିଛନ୍ତି ରାଜ୍ୟ ସରକାର। 2005 ଓ 2006 ବିଜେଡି ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ସବୁ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ, କିନ୍ତୁ ଏଯାଏଁ ପ୍ରତିଶ୍ରୁତି ପୂରଣରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ବାରମ୍ବାର ଶୋଷଣର ଶିକାର ହେଉଥିବାରୁ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବା ପରିବର୍ତ୍ତେ ହ୍ରାସ ପାଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ନେଇ ରାଜ୍ୟ ସରକାର ମିଛର ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। 25 ବର୍ଷର ଶାସନ ପରେ ବି ରାଜ୍ୟରେ ବଦଳି ପାରିନି ଭୋକର ଭୂଗୋଳ ଚିତ୍ର। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରଣ ନାଁରେ କେବଳ କାନ୍ଥରେ ରଙ୍ଗ ମାରି ବାହାବା ନେଇଛନ୍ତି ସରକାର। ବିପୁଳ ଜନସମର୍ଥନର ଏହା କ'ଣ ପ୍ରତିଦାନ? ସରକାର ସ୍ଥାଣୁ, ଅପାରଗ ନା ଅଭିଯୋଗ ସତ? ପାନୀୟ ଜଳ ଯୋଗାଣ କାହିଁକି ସରକାରଙ୍କ ପାଇଁ ଅପହଞ୍ଚ? ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶରେ କାହିଁକି ବିଫଳ ବିଜେଡି ସରକାର? ନଜର ପକାନ୍ତୁ ବିଜେଡିର 2019 ନିର୍ବାଚନ ପ୍ରତିଶ୍ରୁତି ଉପରେ। ଭୁବନେଶ୍ୱର କଟକ ମେଟ୍ରୋ ଦୌଡ଼ୁଛି କି? ଝିଅଙ୍କୁ KG ରୁ PG ଯାଏଁ ମେଡିକାଲ ଇଞ୍ଜିନିୟରିଂ ପାଠ ସମେତ ମାଗଣା ଶିକ୍ଷା ମିଳୁଛି କି? ଗରିବଙ୍କୁ 25,000 ଟଙ୍କାର ବିବାହ ସହାୟତା ମିଳୁଛି କି? ଓଡ଼ିଶାରେ ପ୍ରତିଷ୍ଠିତ କଳକାରଖାନାରେ ଓଡ଼ିଆ ଯୁବକଙ୍କୁ 75% ନିଯୁକ୍ତି ସଂରକ୍ଷଣ ମିଳୁଛି କି? ସବୁ କଲେଜ ପିଲାଙ୍କୁ 1 GB ଡାଟା ମାଗଣା ମିଳୁଛି କି? କାଳିଆ ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ବିନା ସୁଧରେ ଚାଷୀଙ୍କୁ ମିଳୁଛି କି? 114 ଅର୍ବାନ ଲୋକାଲ ବଡିରେ ମଡେଲ ସ୍କୁଲ ପ୍ରତିଷ୍ଠା ହୋଇଛି କି? ସାଧାରଣ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ପ୍ରତିଶ୍ରୁତି ଦେଇ ଜନତାଙ୍କୁ ପ୍ରଲୋଭିତ କରୁଛି ବିଜେଡି। ଏପଟେ 2024 ନିର୍ବାଚନରେ ବିଜେପି ଇସ୍ତାହାରରେ ସ୍ଥାନ ପାଇଛି ଗୁରୁତ୍ୱପୂର୍ଣ୍ଣ 21 ସଂକଳ୍ପ। ଖୁବ୍ ଶୀଘ୍ର ରାଜ୍ୟରେ ଭୋଟ ମହାଯୁଦ୍ଧର ଆରମ୍ଭ ହେବାକୁ ଯାଉଥିବା ବେଳେ ଇସ୍ତାହାରକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ରିପୋର୍ଟ ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।